ସୋମବାର କାର୍ଯ୍ୟରେ ଯୋଗ ଦେଇପାରନ୍ତି ଅମଲା କର୍ମଚାରୀ। ମନ୍ତ୍ରୀଙ୍କ ସହ ଅମଲା ସଂଘର ଆଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ସୂଚନା ଦେଇଛନ୍ତି। କିଛି ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସେମାନେ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ଅମଲାଙ୍କୁ ଢାଲ କରି ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯାଉଛି। ଏଇଟା ମୋ ପରିବାର ସମସ୍ୟା, ସମାଧାନ ପାଇଁ ସମୟ ଲାଗିବ ଓ ବିଧି ବ୍ୟବସ୍ଥା ଭିତରେ ଅମଲାଙ୍କ ଦାବି ପୂରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ସଂଘକୁ ଭୁଲ ରାସ୍ତାରେ ନେଉଛନ୍ତି ସେମାନେ ତାଙ୍କୁ ଚିହ୍ନନ୍ତୁ ଏବଂ ଲୋକଙ୍କୁ ହଇରାଣରେ ନ ପକାଇ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ କିମ୍ବା ସୁଧୁରିବେ ନାହିଁ ଓ ସରକାରଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିବେ, ତାହେଲେ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ଚାଲି ନ ଜାଣି ବାଟର ଦୋଷ, ଓଡ଼ିଶାବାସୀ କ୍ଷମତା ଦେଇଛନ୍ତି ସମାଧାନ ପାଇଁ। ଅନ୍ୟ ରାଜନୈତିକ ଦଳ ଉପରେ ଦୋଷ ନ ଲଦି ତାଙ୍କ ଦାବି କେମିତି ସମାଧାନ ହେବ, ମନ୍ତ୍ରୀ ସମାଧାନ କରନ୍ତୁ। ସେମାନେ ରାଜି ହେଇଛନ୍ତି ସୋମବାର ଦିନ କାର୍ଯ୍ୟରେ ଯୋଗ ଦେବେ ଏବଂ ସୋମବାର ଦିନଠାରୁ ସବୁ ରାଜସ୍ୱ ବିଭାଗରେ କାର୍ଯ୍ୟ ସବୁ ଆରମ୍ଭ ହୋଇଯିବ ଏବଂ ସ୍ୱାଭାବିକ ଅବସ୍ଥା ଫେରି ଆସିବ। ସରକାର ପାଖରେ କ'ଣ ଅପସନ୍ ନାହିଁ? ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାର ଲୋକ। ଯେହେତୁ ଭାବିବୁ ଯେ ଏମାନେ ସୁଧୁରିବେ ନାହିଁ ଏବଂ ଓଡ଼ିଶାର ମଙ୍ଗଳ ଚାହିଁବେ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ ଚାହିଁବେ ନାହିଁ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ବାକି କାମ ଛାଡ଼ିକରି ଏକମାତ୍ର କାମ ଭାବରେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ହୋଇକରି କରିବି, ତାପରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେ ଅସ୍ତ୍ର ସମ୍ଭାଳି ପାରିବେନି। ଇଏ ଚାଲି ନ ଜାଣି ବାଟର ଦୋଷ ଯାହା, ଇଏ ସେଇଆ। ଆମେ ଯେତେବେଳେ ଓଡ଼ିଶାବାସୀ ତୁମକୁ କ୍ଷମତା ଅର୍ପଣ କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, କିଏ ମତେଇଲେ ମଧ୍ୟ କିଏ ପ୍ରବର୍ତ୍ତାଇଲେ ମଧ୍ୟ ସିଏ କାଟୁ କରିବ ନାହିଁ ଯଦି ସିଏ ଯେଉଁ ତାଙ୍କର ଦାବି ନ୍ୟାୟସଙ୍ଗତ ହେଇଥିବ ଏବଂ ତାଙ୍କର ସମାଧାନ, ଯେହେତୁ ଏମାନେ ସରକାରରେ ଅଛନ୍ତି, ରାଜସ୍ୱ ସରକାରରେ ଅଛନ୍ତି, କିଭଳି ସମାଧାନ ହେବ ସେଇଟା ହେଲା ତାଙ୍କର ଦାୟିତ୍ୱ ଏବଂ ତାଙ୍କ ପାଖରେ ସେଇଠି ପ୍ରତି ସେ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଏଥିପାଇଁ ଅନ୍ୟ ଉପରେ ଦୋଷ ଲଦିବା, ଦୋଷାରୋପ କରିବା ଅନ୍ୟ ଦଳ, ରାଜନୈତିକ ଦଳ ଉପରେ, ଇଏ ଠିକ୍ କଥା ନୁହଁ।